ମାର୍ଚ୍ଚ ଚବିଶ ବିଶ୍ୱ ଯକ୍ଷ୍ମା ଦିବସ ଅବସରରେ ଆଜି ଗଞ୍ଜାମ ଜିଲ୍ଲା ଅଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଏକ ସଚେତନତା କର୍ମଶାଳାର ଆୟୋଜନ ହୋଇଯାଇଛି ସ୍ୱାସ୍ଥ୍ୟକେନ୍ଦ୍ର ଅଧିକ୍ଷକ ଡାକ୍ତର ବାହନ ଦାସଙ୍କ ପୌରହିତରେ ଆୟୋଜିତ ଏହି କର୍ମଶାଳାରେ ଅଞ୍ଚଳ ଆଶା କର୍ମୀଙ୍କ ସହ ବିଭାଗୀୟ ଅଧିକାରୀ ଓ କର୍ମଚାରୀ ଅଂଶଗ୍ରହଣ କରିଥିଲେ ସାମ୍ପ୍ରତିକ ସମୟରେ ଯକ୍ଷ୍ମା ରୋଗର ନିରାକରଣ ଉପୁଜିଥିବା ସମସ୍ୟା ଓ ତା'ର ମିଳିତ ସମାଧାନର ସୂତ୍ର ଆଧାରରେ ସାମୁହିକ ଉଦ୍ୟମରେ ଏହାର ସଫଳତା ନେଇ ନିଜ ନିଜ ବକ୍ତବ୍ୟ ରଖିଥିଲେ ଏହା ସହିତ ଗ୍ରାମାଞ୍ଚଳରେ କାର୍ଯ୍ୟରତ ସ୍ୱାସ୍ଥ୍ୟ ବିଭାଗର ସେବାକର୍ମୀଙ୍କ ପ୍ରକୃତ ତଥ୍ୟ ଆଧାରରେ ଯୋଜନା କ୍ରିୟାଶୀଳ ହୋଇଥିବାରୁ ସେମାନଙ୍କ ଅଛର୍ଗୀକୃତ ସେବା ମନୋବୃତ୍ତିକୁ ଗୁରୁତ୍ୱାରୋପ କରିଥିଲେ

ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ଚକ୍ଷୋଗ ପରିଦର୍ଶକ ଶିବ ଶଙ୍କର ଦାସଙ୍କ ସହ ମଧୁସ୍ମିତା ପରିଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରବନ୍ଧକ ସୋନୀଲ କୁମାର ସାବତ ଗୋଷ୍ଠୀ ତଥ୍ୟ ପ୍ରବନ୍ଧକ ଲକ୍ଷ୍ମୀକାନ୍ତ ପାଢ଼ୀ ପ୍ରମୁଖ ମଞ୍ଚାସୀନ ରହିଥିଲେ